ସେପରା ମା ଆପଣ ଜାଣିପାରୁନାହାନ୍ତି ମାଆକୁ ବିନାଶ କରିବେ ନା ପ୍ରଭୁ ଆପଣ ସେମିତି କରନ୍ତୁନି ରହିଯାଆନ୍ତୁ ବେଦପତି ବ୍ରହ୍ମା ପୃଷ୍ଠ ଭାଗରେ ଛିଡ଼ା ହେଇକି ଡାକିଲେ କହିଲେ ଶ୍ରୀରାମ ପ୍ରଭୁ ଆପଣ ରହିଯାଆନ୍ତୁ ଆପଣ ଏତେ ବଡ଼ କର୍ମ କେମିତି କରିବାକୁ ଯାଉଛନ୍ତି ସତ୍ୟର ପ୍ରତୀକ ହେଉଛନ୍ତି ରାମ ରାମ ଅବତାର ଦଶ ଅବତାର ଭିତରେ ଶ୍ରେଷ୍ଠ ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ଠିକ ଅଛି ଆପଣ ବିଚାର କରନ୍ତୁ ବେଦପତି ବ୍ରହ୍ମା କହୁଛନ୍ତି କହିଲେ ପ୍ରଭୁ ଯେତେ ଅବତାର ବିଶ୍ୱରେ ଅଛି ସବୁଠାରୁ ଶ୍ରେଷ୍ଠ ଅବତାର ହେଉଛି ରାମ ଅବତାର କାହିଁକି ଆଜ୍ଞା ପ୍ରଥମ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର ଆପଣମାନଙ୍କର ବୈଜ୍ଞାନିକ ଡାରୱିନ୍ ଥିଓରିରେ ପ୍ରମାଣ କଲେ ମୀନ ଅବତାର ହେଲେ ଭଗବାନ ଜଳ ଭିତରେ ରହିଲେ ଜଳ ଛାଡ଼ିକି ବାହାରକୁ ଆସିଲେ ହରିଓମ ତସତ୍ ତାପରେ ଅବତାର ହେଲା କଶ୍ୟପ ଅବତାର କଇଁଚ ଅବତାର ପାଣି ଭିତରେ ରହିଲେ ଉପରକୁ ଆସିଲେ ହରିଓମ ତସତ୍ କିଛି କରିପାରିବେନି ଆସିଲେ ଆଜ୍ଞା ମତ୍ସ୍ୟ କଶ୍ୟପ ବରାହ ଅବତାର ବରାହ ଅବତାର ଚାରିଟା ଗୋଡ଼ ଜଙ୍ଗଲ ଭିତରେ ବୁଲିଲେ ମାଂସ ଖାଇଲେ ସତ୍ୟ ଧର୍ମ ନ୍ୟାୟକୁ ବର୍ଜନ କଲେ ପ୍ରଭୁଙ୍କ ଦ୍ୱାରା କୌଣସି ସିଦ୍ଧ କାର୍ଯ୍ୟ ହୋଇପାରିଲା ନାହିଁ ମତ୍ସ୍ୟ କଶ୍ୟପ ବରାହ ନୃସିଂହ ଚତୁର୍ଥ ଅବତାର ହେଲେ ନରସିଂହ ବାପା ଅଧେ ମଣିଷ ଅଧେ ସିଂହ ମନୁଷ୍ୟ ପଶୁ ଦୁଇଟା ଅବତାର ତଥାପି ମାନବିକତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲାନି ପଞ୍ଚମ ଅବତାର ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ବାମନ ହେଲେ ଖର୍ବକାୟ ଶରୀର ଛୋଟିଆ ଛୋଟିଆ ପାଦ ଛତାଟିଏ ହାତରେ ଧରିଥିବେ ଟୁକୁଟୁକୁ ହେଇ ଚାଲୁଥିବେ ବଳିଦ୍ୱାରକୁ ଯାଉଥିଲେ ଭିକ୍ଷା ମାଗିବା ପାଇଁ ମାନବିକତାର ପରିପ୍ରକାଶ ହେଇପାରିଲା ନାହିଁ ଷଷ୍ଠ ଅବତାର ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ହାଣେ କାଟେ ମାରେ ଯାହା ଇଚ୍ଛା ହେଲା ସେଇଆ କଲେ ଯାହାକୁ ଇଚ୍ଛା ହେଲା ବିନାଶ କଲେ ଯାହାକୁ ଇଚ୍ଛା ହେଲା ରକ୍ଷା କଲେ ସମ୍ପୂର୍ଣ୍ଣ ମାନବିକତାର ପରିପ୍ରକାଶ ଘଟିଲାନି ଧର୍ମର ବିକାଶ ହେଲାନି ଭଗବାନ ଚିନ୍ତା କଲେ ଆଉ ଗୋଟିଏ ଅବତାର ନେବି ସେ ଅବତାର କଣ ରାମ ଅବତାର ରାମସ୍ତୁ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ମାନବିକତାର ପରିପ୍ରକାଶ ଘଟିଲା ଶ୍ରୀରାମ ଅବତାରରେ ସକାଳ ଜୟ ଜଗଦୀଶ ହରେ।
কুম্ভ রামায়ণ, কুম্ভমুনিকর লেখা কুম্ভ রামায়ণ। রামায়ণ তো আজ্ঞা 108 প্রকার, কেতে প্রকার কি লিখিছেন? এই বিষয়বস্তু মধ্যে অনেক জনে জনে গায়ক ভিন্ন ভিন্ন প্রকার গাউছেন, তেমন আপনার দেখুছেন আজকাল প্রার্থনা চ্যানেল সবু পালার বিষয়বস্তু সরিগলা, যেতে বিষয়বস্তু সেতে প্রকার সে গাউছেন, কি গোটে প্রকার গাইলে আউ জনে আউ গোটে প্রকার গাইলে, তেমন প্রকৃত বহি হুয়েত কেতজন মাত্র দেখিছেন। যা হো, আপনার সন্থ তুলসীদাসক লেখা তুলসী রামায়ণ, ভঞ্জকর বৈদেশ বিলাস, বলরাম দাসকর দাণ্ডি রামায়ণ, যোগবাশিষ্ঠ রামায়ণ বশিষ্ঠকর লেখা, কুম্ভমুনিকর কুম্ভ রামায়ণ, কঙ্কিল রামায়ণ কঙ্ক গোস্বামীকর লেখা, এমিতি অনেক রামায়ণ অছি। তেমন এই যে রামায়ণ কথা আজ আপনার শুণুছেন, ইয়ে হচ্ছে কুম্ভমুনিকর লেখা কুম্ভ রামায়ণ কথা। সেদিন মৈত্রেয় মুনিকর শপথকে রক্ষা করা ভগবান শ্রীরামচন্দ্র মাতা সীতা যেত বিনাশ করা অগ্রসর হয়েছেন, দেবতা মানকর আসন প্রকম্পিত হল, দেবতা মানে জাঁলে প্রকৃতির নিয়ম বিরুদ্ধে প্রভু যাচ্ছেন, মাঙ্কর শেষ সময় এপর্যন্ত আসি না, মা এবে সংসার বিদায় নেই পারিবে না, যেমিতি হো না কী মাঙ্কর জীবন আমি রক্ষা করা পড়ব। এই কথা চিন্তা করে সমস্ত দেবতা মানে আসি পৌঁছি গলে, বেদপতি ব্রহ্মা কহিলে, কহিলে প্রভু আপন সেই প্রভু না কেতে কষ্ট স্বীকার করলে মাঙ্কর জীবনকে রক্ষা করা, আজ মাকে বিনাশ করা আপনার পছগুঞ্জা দেউ না, রুহত প্রভু এত বড় কার্য আপনার করা যাতে, আপনার ধর্মর অবতার কইলে আজ্ঞা ষষ্ঠ অবতার হচ্ছে ভগবান শ্রীরামকর অবতার, মানবিকতার সম্পূর্ণ পরিপ্রকাশ হল ভগবান শ্রীরামক পাখে, সত্য ধর্ম ন্যায়ার প্রতীক হচ্ছেন ভগবান শ্রীরাম, সঙ্গে সঙ্গে ক্ষান্ত হয়ে গেলে প্রভু শ্রীরাম। সমস্ত দেবতা মানে যেত কহিছন্তি শ্রীরাম প্রভু ক্ষান্ত হয়ে গলে,
ଏବେ ମୈତ୍ରା ମୁନିଙ୍କର ସତ୍ୟ ଅଛି। ପ୍ରଭୁ ତା ମାନେ ଆପଣ ଏଥର ବିଚାର କରନ୍ତୁ, କେଉଁ କାର୍ଯ୍ୟ ଏଥିରେ ରକ୍ଷା ହେଇପାରିବ। ଓହୋ, ତା ମାନେ ସତ୍ୟଟା ମୁଁ ଏପର୍ଯ୍ୟନ୍ତ ଅଜ୍ଞାତ ଥିଲି ସତ୍ୟ ଉପରେ, ନଜାଣି ସତ୍ୟ କରିଛନ୍ତି। ଠିକ ଅଛି, ମିଥ୍ୟା କହିଛି କୁମ୍ଭଧର। ସରଳାକୁ ଡକା ଗଲା, ମୈତ୍ରୀୟ ମୁନି ଉପସ୍ଥିତ ଅଛନ୍ତି। ସରଳା ଆସି ସମସ୍ତ କଥା କହିଲେ, କହିଲେ ହଁ ପିତା, ମୋର ଜୀବନକୁ ରକ୍ଷା କରିଛନ୍ତି ଏଇ ରାଜପୁତ୍ର ରାଜକୁମାର, ଆଜି ମୋର ଜୀବନକୁ ରକ୍ଷା କରିଛନ୍ତି, ମୋର ସତୀତ୍ୱକୁ ଅକ୍ଷୁର୍ଣ୍ଣ ରଖିଛନ୍ତି। ମୋ ସତୀତ୍ୱ ଯିଏ ନଷ୍ଟ କରିଛି ତାକୁ ହିଁ ଦଣ୍ଡବିଧାନ କରାଯାଉ, ଯିଏ ପ୍ରକୃତ ଦୋଷୀ ସେ ହିଁ ଦଣ୍ଡ ପାଉ। ନିର୍ଦ୍ଦୋଷୀ ଲୋକ ଦଣ୍ଡ ପାଇଲେ ପ୍ରକୃତିର ବିରୁଦ୍ଧାଚରଣ ହୁଏ, ଦେବତାମାନେ ତାକୁ ନିଶ୍ଚିତ ତା ପ୍ରତି ଦଣ୍ଡବିଧାନ କରନ୍ତି। ତେଣୁ ନିର୍ଦ୍ଦୋଷୀକୁ ଦଣ୍ଡ ନଦେଇ ଯଦି ଆପଣ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଦୋଷୀକି ଦଣ୍ଡ ବିଧାନ କରନ୍ତୁ। ବାପାମାନେ ସଙ୍ଗେ ସଙ୍ଗେ ମୈତ୍ରୀ ମୁନି ନିଜର ଭୁଲ ପାଇଁ ଅନୁତପ୍ତ ହେଲେ ଏବଂ ଭାବିଲେ, କହିଲେ ଯେଉଁ ପୁତ୍ର ମୋ କନ୍ୟାର ପ୍ରାଣ ରକ୍ଷା କରିଛି, ମୁଁ ସେହି ପୁତ୍ରକୁ ବିନାଶ କରିବା ପାଇଁ ଯେଉଁ ପ୍ରତିଜ୍ଞା କରି ଭୁଲ କରିଛି, ସେଥିପାଇଁ ହେ ପ୍ରଭୁ ଶ୍ରୀରାମ ଆପଣଙ୍କର ପାଦ ତଳେ ଏ ଅଧମା ଯେ କ୍ଷମା ମାଗୁଛି, କ୍ଷମା କର ଧର୍ମ ବତା, କ୍ଷମା କର ମୋତେ। ସତ୍ୟ ଧର୍ମ ନ୍ୟାୟର ପ୍ରତୀକ, ଜାଣି ଯେ ମୁଁ ଅପକର୍ମ କରିଛି ଆପଣ ସେଥିପାଇଁ ମୋତେ ଦଣ୍ଡ ବିଧାନ କରନ୍ତୁ। ମୁଣ୍ଡଟାକୁ ପାତି ଦେଇଛନ୍ତି ମୈତ୍ରୀୟ ମୁନି। ରାମଚନ୍ଦ୍ର ଡାକିଲେ, କହିଲେ କ୍ଷାନ୍ତ ହୁଅ, ଶାନ୍ତ ହୁଅ ମୁନିବର, ଶାନ୍ତ ହୁଅ, ଆପଣ ଯାଆନ୍ତୁ ନିଜ ହାତରେ ସେଇ କୁମ୍ଭୋଦରକୁ ଦଣ୍ଡ ବିଧାନ କରନ୍ତୁ, ଆଉ ସେ ଅଶ୍ୱକର୍ଣ୍ଣକୁ ମଧ୍ୟ ଦଣ୍ଡ ବିଧାନ କରନ୍ତୁ, ଆପଣ ଯାଆନ୍ତୁ। ସେଇଦିନ ବାପା ସେଇ କନ୍ୟା ରାଜପ୍ରାସାଦରେ ବଧୁ ହେଇକି ରହିଲା, ଭଗବାନ ଶ୍ରୀରାମଙ୍କର ପୁତ୍ର ବଧୁ, ଭରତ ମହାରାଜାଙ୍କର ପୁତ୍ର ବଧୁ, ଭଗବାନ ଶ୍ରୀରାମଙ୍କର ପଦ ସେବା କରି ଯିଏ ନିଜର ଜୀବନକୁ କୃତାର୍ଥ କରି ସେଦିନ ଆତ୍ମା ସଦ୍ଗତି ପ୍ରାପ୍ତି ହେଇଥିଲା, ସେଇ କନ୍ୟା ସରଳା ସବୁଦିନ ପାଇଁ ତା ଆତ୍ମା ସଦ୍ଗତି ପ୍ରାପ୍ତି ହେଇଯାଇଛି। ଭଗବାନଙ୍କର ଚରଣକୁ ସେ ସ୍ପର୍ଶ କରିଛି, ଯେଉଁ ପାଦ ପଦ୍ମକୁ ପାଇବା ପାଇଁ ଯୋଗୀରୁ ସେମାନେ ସିଦ୍ଧ ସାଧକମାନେ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ଆଜି ସେଇ ପାଦ ପଦ୍ମକୁ ସରଳା ନାମ୍ନୀ ଏକ କନ୍ୟା ବାରମ୍ବାର ସ୍ପର୍ଶ କରି ନିଜକୁ ଭାଗ୍ୟବାନ ମନେ କରିଛି। ତେଣୁ ସେଇ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜିକାର ପାଲାର ଦର୍ଶକ ଦର୍ଶିକା ମହୋଦୟ ମହୋଦୟାମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମୋ ବାପାମାନଙ୍କର ଭାଇମାନଙ୍କର ସର୍ବଶ୍ରୀକାଳେ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ପ୍ରତ୍ୟେକ ବର୍ଷ ଯେମିତି ପ୍ରଭୁ ନାମ ଚାଲିଥାଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ଉଭୟ ପାଲାଚାର୍ଯ୍ୟଙ୍କର ଭଗବାନ ବଳଭଦ୍ର ଦେବ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କବାର ହରି ବୋଲ। ହଉ ଗୁଣିଗଣ ଭୂଷଣ ମୋ ଶୁଣୁଥିଲେ ରହି ମୋ ଭାଇଆ ମନରେ, ଯାହା ଜାଣିଥିଲି କହିଲି ବୁଝାଇ ପଣ୍ଡିତ ମଣ୍ଡଳୀ ପଛେ ରହିଗଲା ଅଳି, ଅନୁକୂଳ ଟଙ୍କା ଏବେ ଶୀଘ୍ର ଯାଉ ମିଳି, ଅନୁକୂଳ ଅଳି ଟଙ୍କା ଶୀଘ୍ର ମିଳିଗଲେ ଲକ୍ଷ୍ମୀପ୍ରିୟା ବସା ଘରେ ଚାଲିଯିବ ଭଲେ, ଭରତ ବାବୁଙ୍କ ପାଖେ ଏହି ନିବେଦନ ଶୀଘ୍ର ବାପା ଅନୁକୂଳ କରନ୍ତୁ ପ୍ରଦାନ। ମଉସା ଆମର କୁଆଡ଼େ ଗଲେ ଅଛନ୍ତି, ଆଜ୍ଞା ଅନୁକୂଳ ଆଣନ୍ତୁ, ଅନୁକୂଳ ଆଣିଲେ ପାଲା ବଢ଼େଇବା। ଏ ଭାଇ ଅଛନ୍ତି, ପ୍ରଭୁ ନାରାୟଣ ସର୍ବାରିଷ୍ଟ।
করতু শরীর আরোগ্য রাখতু দীর্ঘায়ু করতু সর্বে বোল আনন্দে কবার হরি বোল হউ এনেকি দিন জন শরণ রক্ষণ মহাবাহু দিন জন শরণ রক্ষণ মহাবাহু আনন্দ সাগরে ফির দরবারে হরি বোল হুড় হুড়ি দিও ইয়ে বিশ্বর দুঃখ দূরা হে সর্বে ভবন্তু সুখিন সর্বে সন্তু নিরাময়া সর্বে ভদ্রাণী পশ্যন্তু মা কশ্চিৎ দুঃখভাগ ভবেতুম শান্তিঃ শান্তিঃ শান্তিঃ।